ପ୍ରକୃତିର ତାଣ୍ଡବ ଆଗରେ ହାର ମାନିଛି ଜୀବନ। ନିମିଷକ ମଧ୍ୟରେ ଜୀବ ପାଲଟିଛି ଶବ ଓ ପରିବାର ମଧ୍ୟରେ ଖେଳିଯାଇଛି ଶୋକର ଛାୟା। କେନ୍ଦ୍ରାପଡ଼ା ଓ ନୂଆପଡ଼ାରେ କାଳର କରାଳ ଗତିରେ ଦୁଇ ଜଣ ଜୀବନ ହରାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବଡ଼ ଗାଁରେ ବଜ୍ରପାତ ବେଳେ ଇଲେକ୍ଟ୍ରିକ୍ ସୁଇଚ୍ ଚିପି ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଦୀପ ଜେନା, ତାଙ୍କର ବୟସ 40 ବର୍ଷ। ଗତକାଲି ସନ୍ଧ୍ୟାରେ ପ୍ରଦୀପ ନିଜ ଘରେ ଇଲେକ୍ଟ୍ରିକ୍ ସୁଇଚ୍ ଚିପିବା ସମୟରେ ଘଡ଼ଘଡ଼ି ମାରିଥିଲା। ଏଥିରେ ହଠାତ୍ ପ୍ରଦୀପ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେହିପରି ନୂଆପଡ଼ା ଜିଲ୍ଲା ଖଡ଼ିଆଳା NSC 13 ନମ୍ବର ୱାର୍ଡ ଶହୀଦ ନଗରରେ ରହୁଥିବା ଡାକ ବିଭାଗ କର୍ମଚାରୀ ଗଜେନ୍ଦ୍ର କୁମାରଙ୍କ ପରଲୋକ ଘଟିଛି। ସେ 2 ମାସ ହେଲା ଲିଭର କର୍କଟ ରୋଗରେ ପୀଡ଼ିତ ଥିଲେ ଓ ଛତିଶଗଡ଼ ରାୟପୁରର ମୋକୁହାରା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ସମାଜସେବା ସମ୍ପର୍କିତ କାର୍ଯ୍ୟରେ ଜଡ଼ିତ ଥିବା ସହ ଆଦିବାସୀ ଯୁବକମାନଙ୍କୁ ମଧ୍ୟ ଶିକ୍ଷାଦାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି ସ୍ଥାନୀୟ ଅଧିବାସୀ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତ ଓ ନୂଆପଡ଼ା ମୁଜାଫର ଖାଁଙ୍କ ସହ ଚନ୍ଦ୍ରଶେଖର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।